ବ୍ରଜରାଜନଗର ଥାନା ଅନ୍ତର୍ଗତ ଚନ୍ଦିମାଲ ପଞ୍ଚାୟତ କୁନ୍ଦାକୁଡା ଗ୍ରାମର ମହିଳା ସବିତା ଧୁରୁଆ ଗାଧୋଉଥିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅନୁସନ୍ଧାନ କରୁଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ। ସୂଚନା ଅନୁସାରେ କୁନ୍ଦାକୁଡା ଗ୍ରାମର ସବିତା ଗାଧେଇବା ପାଇଁ ଭୁଇଁଲା କଣ୍ଟାକୁ ଯାଇଥିଲା। ଘଣ୍ଟାଏ ବିତିଲା ପରେ ଘରକୁ ନ ଫେରିବାରୁ ଖୋଜିବା ପାଇଁ ସ୍ୱାମୀ ଭୁଇଁଲା କଣ୍ଟାକୁ ଯାଇଥିଲା। ପୋଖରୀ ତୁଠରେ ତାର ଲୁଗା ରହିଥିବା ଦେଖି ମନରେ ସନ୍ଦେହ ହୋଇଥିଲା। ଗ୍ରାମର ଅନ୍ୟ 2 ଜଣଙ୍କ ସହିତ ପୋଖରୀ ଭିତରେ ଖୋଜାଖୋଜି କରିବା ପରେ ଶେଷରେ ପାଣି ଭିତରୁ ସବିତାର ମୃତ ଶରୀର ଉଦ୍ଧାର କରି ଉପରକୁ ଆଣିଥିଲେ। କୌଣସି କାରଣରୁ ଗାଧୋଉଥିବା ଅବସ୍ଥାରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ଦୁର୍ଘଟଣା ନା ଅନ୍ୟ କିଛି ତାହା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ବ୍ରଜରାଜନଗର ପୁଲିସ ସୂଚନା ଦେଇଛି। ଡେଙ୍ଗୁ ରୋଗର ଭୟାବହତାକୁ ବିଚାରକୁ ନେଇ ଆଜି ବ୍ରଜରାଜନଗର ପୌର ସଭାଗୃହରେ ଏକ ବୈଠକ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏମସିଏଲ ଇବ୍ ଭ୍ୟାଲି କ୍ଷେତ୍ର ଓ ଓରିଏଣ୍ଟ କ୍ଷେତ୍ରର ଅଧିକାରୀ, ରେଲୱେ ବିଭାଗୀୟ ଅଧିକାରୀ ତଥା ବ୍ରଜରାଜନଗର ପୌର ପରିମଳ ଅଧିକାରୀମାନେ ଯୋଗ ଦେଇଥିଲେ। ଡେଙ୍ଗୁ ରୋଗର ଭୟାବହତାକୁ ବିଚାରକୁ ନେଇ ବୁଶ୍ କଟିଂ, ଫିଙ୍ଗିଂ ସହିତ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦେଇଥିଲେ। କୋଇଲା ଖଣି କଲୋନୀ ତଥା ରେଲୱେ କଲୋନୀରେ ସଫେଇ ଓ ନାଳ ନର୍ଦ୍ଦମାରେ ଆବଶ୍ୟକ ବିଶୋଧକ ପକାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବ୍ରଜରାଜନଗର ସ୍ଥିତ ରାଣୀ ସତୀ ଦାଦି ମନ୍ଦିରରେ ରାଣୀ ସତୀଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇଥିଲେ। ସେଠାରେ ପୂଜା ଅର୍ପଣ ପରେ ସହରର ବିକାଶ ଉପରେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବତନ ନଗରପାଳ ନନ୍ଦକିଶୋର ଅଗରୱାଲ, ବାବୁଲାଲ ରୁମଟା, ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ନୃପ ତାଣ୍ଡି, ଛାତ୍ର ସଭାପତି ଲଲିତ ତନ୍ତି, ନବଦୀପ ରୁମଟା, ଚିନ୍ତାମଣି ଦାସ, କମଲ ଗୋଏଲ ସହିତ ଆୟୋଜକ ମଣ୍ଡଳୀ ଉପସ୍ଥିତ ଥିଲେ।